ଗତ 2019 ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାର ଚାଷୀଙ୍କ ଭିତରେ ଏ ସରକାରର ବିରୁଦ୍ଧରେ ବିଜୁ ଜନତା ଦଳର ସରକାର ବିରୁଦ୍ଧରେ ଯେଉଁ ତୀବ୍ର ଜନଅସନ୍ତୋଷ ଥିଲା ସରକାରକୁ ଲାଗିଲା ଗୋଟିଏ ନୂଆ ଯୋଜନା କାଲିଆ ଯୋଜନାରେ ଚାଷୀଙ୍କର ଆକାଉଣ୍ଟରେ କିଛି କିଛି ପଇସା ପକାଇଦେଲେ ଚାଷୀ ବୋଧେ ପ୍ରଭାବିତ ହେବେ ଏବଂ ସେହି କାମ ବିଜୁ ଜନତା ଦଳର ସରକାର 2019 ନିର୍ବାଚନ ପୂର୍ବରୁ କାଲିଆ ଯୋଜନା ଆରମ୍ଭ କରିକି ଚାଷୀଙ୍କର ଆକାଉଣ୍ଟରେ ପଇସା ପଠାଇଲା ଏବଂ ନିଶ୍ଚିତ ରୂପେ କିଛି ପରିମାଣରେ ତ ନିର୍ବାଚନକୁ ପ୍ରଭାବିତ କରିବାରେ ସେମାନେ ସଫଳ ହେଲେ ଏବଂ ପଞ୍ଚମ ଥର ପାଇଁ ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେଲେ ସେ ଘୋଷଣା କଲେ ଯେ ମୁଖ୍ୟମନ୍ତ୍ରୀ ବଞ୍ଚିଥିବା ପର୍ଯ୍ୟନ୍ତ କାଲିଆର ଟଙ୍କାକୁ କେହି ବନ୍ଦ କରିପାରିବେ ନାହିଁ ଏବଂ 2 ବର୍ଷ ହୋଇଗଲା 2 ବର୍ଷ ଭିତରେ ଆଉ ଲୋକଙ୍କୁ କାଲିଆର ଟଙ୍କା ଗଲା ନାହିଁ ଏବଂ ଆଗରୁ ଯେଉଁମାନଙ୍କୁ କାଲିଆର ଟଙ୍କା ଦିଆଯାଇଥିଲା 2 ଲକ୍ଷ ଚାଷୀଙ୍କୁ ସରକାର କହିଲା ତୁମେ ଅଯୋଗ୍ୟ ହିତାଧିକାରୀ ଏବଂ କାଲିଆର ଟଙ୍କା ତୁମେ ଫେରସ୍ତ କର ଏବଂ ପୁଣି ଏଥର ଗତକାଲି ଓଡ଼ିଶା ସରକାର ନବୀନ ବାବୁ 693.94 କୋଟି ଟଙ୍କା 34 ଲକ୍ଷ ଚାଷୀଙ୍କର ଆକାଉଣ୍ଟକୁ କାଲିଆ ଟଙ୍କା ଯିବାର ଘୋଷଣା କଲେ ଯେତେବେଳେ ଠିକ୍ ୟାର ପଛରେ ବି ରହସ୍ୟ ଅଛି ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି ଏବଂ ଆପଣଙ୍କର ମନେଥିବ 12 ଫେବୃଆରୀ ଦିନ 12 ଫେବୃଆରୀ 2021ରେ ନବୀନ ବାବୁ ଘୋଷଣା କରିଥିଲେ ଯେ 1272 କୋଟି ଟଙ୍କା ରାଜ୍ୟର 53 ଲକ୍ଷ ଚାଷୀଙ୍କୁ କାଲିଆର ଟଙ୍କା ପର୍ଯ୍ୟାୟକ୍ରମେ ଯିବ ଏବଂ ପୁଣି 2 ମାସ ଗଲା ପରେ ପୁଣି ଗତକାଲି ଘୋଷଣା କଲେ ଯେ 34 ଲକ୍ଷ ଚାଷୀଙ୍କର ଆକାଉଣ୍ଟକୁ ପଇସା ରିଲିଜ୍ କଲା ସରକାର ବୋଲି 2 ମାସ ଘୋଷଣା କଲେ ପୁଣି ଥରେ ଘୋଷଣା କଲେ ଏବଂ ପର୍ଯ୍ୟାୟକ୍ରମେ ଏ ପଇସା ଯିବ କହିଲେ ଏବଂ ଏବେ କହିଲେ 34 ଲକ୍ଷ ଲୋକଙ୍କର ଆକାଉଣ୍ଟକୁ ଗଲା ବୋଲି ମୁଁ ତ ସନ୍ଦେହ ପ୍ରକାଶ କରୁଛି ଏ ଯେଉଁ ବଡ଼ ଅଙ୍କ ଏ ସରକାର ଘୋଷଣା କରୁଛି 34 ଲକ୍ଷ ଚାଷୀଙ୍କ ପାଖକୁ ଗଲା ବୋଲି ସରକାରଙ୍କର ଯଦି ପ୍ରକୃତରେ 34 ଲକ୍ଷ ଚାଷୀଙ୍କ ପାଖକୁ କାଲିଆର ଟଙ୍କା ପହଞ୍ଚାଇଛନ୍ତି ତାହେଲେ ପଞ୍ଚାୟତ ୱାଇଜ୍ ଗ୍ରାମ ୱାଇଜ୍ ନୋଟିଫିକେସନ୍ କରନ୍ତୁ କେଉଁ ଗ୍ରାମର କେଉଁ ଗ୍ରାମ ପଞ୍ଚାୟତ କେଉଁ ଚାଷୀ କାଲିଆର ଟଙ୍କା ପାଇଲେ ଏବଂ ପଞ୍ଚାୟତ ନିର୍ବାଚନ ଆସୁଛି ପିପିଲିର ନିର୍ବାଚନ ଆସୁଛି ଯଦିଓ ସରକାର କହୁଛନ୍ତି ଯେ ପିପିଲିକୁ ବାଦ ଦିଆଯାଇଛି ଏବଂ ପିପିଲିକୁ ବାଦ ଦିଆଯିବା ପଛରେ ବି ରାଜ୍ୟ ସରକାରଙ୍କର ବଡ଼ ରହସ୍ୟ ଅଛି କାଲିଆର ଟଙ୍କା ପକାଇଲେ ଏବଂ କହିଲେ ପିପିଲିରେ ଯେହେତୁ ନିର୍ବାଚନ ଅଛି ପିପିଲିରେ ନିର୍ବାଚନ ପରେ ପଇସା ପଡ଼ିବ ଏବେ ବିଜୁ ଜନତା ଦଳବାଲା ସେ ପଞ୍ଚାୟତ ପିପିଲି ଗାଁକୁ ବୁଲିବେ ଏବଂ ଗାଁ ଗାଁର ଚାଷୀମାନଙ୍କର ଆକାଉଣ୍ଟ ଆଣିବେ ଖାତା ନମ୍ବର ଆଣିବେ କହିବେ ନିର୍ବାଚନ ପରେ କାଲିଆର ଟଙ୍କା ତୁମ ପିପିଲିରେ ପଡ଼ି ନାହିଁ ନିର୍ବାଚନ ପରେ ତୁମର କାଲିଆର ଟଙ୍କା ଚାଷୀଙ୍କ ପାଖ ଆକାଉଣ୍ଟକୁ ଯିବ ଏବଂ ପାଖାପାଖି ଏମାନେ ଯୋଜନା କରିବେ 60-70-80 ହଜାର ଚାଷୀଙ୍କର ଆକାଉଣ୍ଟ ଆଣିବେ ଏବଂ ସେମାନଙ୍କୁ କୁହାଯିବ ଯେ ସରକାର ଜିତିଲା ପରେ ପିପିଲି ନିର୍ବାଚନ ଗଲା ପରେ ପୁଣି ଆପଣମାନଙ୍କ ନାଁରେ ଆକାଉଣ୍ଟରେ ପଇସା ପଡ଼ିବ ଏବଂ କାଲିଆର ଟଙ୍କାରେ ପିପିଲିର ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଚାଷୀଙ୍କୁ ପ୍ରଭାବିତ କରିବା ପାଇଁ ଏଇଟା ଗୋଟେ ନୂଆ ଷଡ଼ଯନ୍ତ୍ର ବିଜୁ ଜନତା ଦଳ ରଚନା କରିଛି ଚାଷୀ କାଲିଆ ଟଙ୍କା ପାଇକି ଖୁସି ନୁହନ୍ତି ସରକାର ନିଜେ ଘୋଷଣା କରିଥିଲେ ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ ବିଧାନସଭାରେ ଘୋଷଣା କଲେ ଯେ 31 ମାର୍ଚ୍ଚ ସୁଦ୍ଧା ମଣ୍ଡିରେ ଯେତେ ଧାନ ପଡ଼ିଛି ସବୁ ଧାନ ଚାଷୀଙ୍କର ଧାନକୁ ସରକାର କିଣିବ ଆଜି 2 ତାରିଖ ହୋଇଗଲା 31 ତାରିଖ ସମାପ୍ତ ହୋଇଗଲା ସରକାରଙ୍କ ଟାର୍ଗେଟ୍ ସରିଗଲା ଟୋକନ୍ ଧରିକି ଚାଷୀ ଆଶା କରିଥିଲା ଯେ 31 ତାରିଖ ପର୍ଯ୍ୟନ୍ତ ଧାନ ମଣ୍ଡିରେ ରଖିଥିଲା ଆଶା କରିଥିଲା ତାର ଧାନ ସରକାର ଉଠାଇବ ଏବଂ ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଧାନ ନଷ୍ଟ ହୋଇଗଲା ଖରାରେ ନଷ୍ଟ ହୋଇଗଲା ଜରି ବସ୍ତା ଜରି ସବୁ ଭାଙ୍ଗିକି ଧାନ ତଲେ ପଡ଼ିଗଲା ଗାଈ ଖାଇଦେଲେ ଧାନ ପାଖାପାଖି 40 ଭାଗ ଧାନ ଚାଷୀଙ୍କର ନଷ୍ଟ ହୋଇଗଲା 1868 ଟଙ୍କା ଚାଷୀ ମଣ୍ଡିରେ ବିକି ପାରିଲା ନାହିଁ ମିଲର୍ସମାନେ 8 କେଜି 10 କେଜି କଟିନି କଲେ ଯଦି 50 କ୍ୱିଣ୍ଟାଲ ଧାନ ଗୋଟେ ଚାଷୀ ବିକୁଛି 30 ହଜାର ଟଙ୍କା ତାଠୁ ଲୁଟ୍ କରିକି ଏମାନେ ନେଇଯାଉଛନ୍ତି ଚାଷୀ 2000 ଟଙ୍କା କାଲିଆରେ ପାଇଲେ ଖୁସି କେମିତି ହେବ ଯଦି ଚାଷୀକୁ ସର୍ବନିମ୍ନ ସହାୟକ ମୂଲ୍ୟ ମିଲର୍ସମାନେ ଶୋଷଣ ନ କରିବେ ସରକାର ଯଦି ମିଲର୍ସମାନଙ୍କର ପକ୍ଷ ନ ନେବ ଚାଷୀ କିଭଳି 1868 ଟଙ୍କା ପାଇବ ଏବଂ ଚାଷୀର ପକେଟ୍କୁ ଯଦି ଯିବ ଚାଷୀ ଖୁସି ହେବ ଚାଷୀ ପନିପରିବା ଚାଷ କରୁଛି ସରକାର 21 ବର୍ଷର ଶାସନରେ ଗୋଟିଏ ମଧ୍ୟ କୋଲ୍ଡ ଷ୍ଟୋରେଜ୍ କଲା ନାହିଁ ରାସ୍ତାରେ ପନିପରିବା ଚାଷୀ ଆସିକି ତାର ମେହନତ ସାମଗ୍ରୀ ଉତ୍ପାଦିତ ସାମଗ୍ରୀ ରାସ୍ତାରେ ବିଛି ଦେଉଛି ଚାଷୀ କେମିତି ଖୁସି ହେବ 2 ଟଙ୍କା କାଲିଆ 2000 ଟଙ୍କା କାଲିଆର ପଇସା ପାଇଲେ ଏଠି ଇଲେକ୍ଟ୍ରିକ୍ ସିଟି ପାଖା ପଡ଼ୋଶୀ ରାଜ୍ୟରେ ଯେଉଁମାନେ ଇଲେକ୍ଟ୍ରିକ୍ ସିଟି ତାଙ୍କ ରାଜ୍ୟରେ ଉତ୍ପାଦନ ହେଉନାହିଁ ଅନ୍ୟ ରାଜ୍ୟରୁ ଆଣିକି କମ୍ ଦରରେ ମାସକୁ 300 ଟଙ୍କା ଦରରେ ଚାଷୀଙ୍କୁ ଇଲେକ୍ଟ୍ରିକ୍ ସିଟି ଯୋଗାଇ ଦେଉଛନ୍ତି ଏଇଠି ଆପଣଙ୍କର ମାସକୁ 1800-2000 ଟଙ୍କା ଚାଷୀ ଦେଉଛି 1800-2000 ମାସକୁ ଦେଉଛି ଏବଂ ଇଲେକ୍ଟ୍ରିସିଟି ଠିକ୍ ଭାବେ ଲୋ ଭୋଲ୍ଟେଜ୍ କାରଣରୁ ଚଲୁନାହିଁ
ଆପଣ ପଦମପୁର ବରଗଡ଼ ଅଞ୍ଚଳରୁ ଆପଣ ଦେଖିବେ ଅଧିକାଂଶ ଜାଗାରେ 40% ଧାନ ନଷ୍ଟ ହୋଇସାରିଲାଣି। ଏ କାଲିଆର ଟଙ୍କା ଦେଇଦେଲେ ଚାଷୀ ଖୁସି କେମିତି ହେବ? ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଏବଂ ପିପିଲିର ଯେହେତୁ ନିର୍ବାଚନ ଅଛି, କାଲି 34 ଲକ୍ଷ ଚାଷୀଙ୍କୁ ପଇସା ରିଲିଜ୍ କରାଗଲା ବୋଲି ସରକାର ଘୋଷଣା କଲେ, ସଂଖ୍ୟା ଉପରେ ବି ମୁଁ ସନ୍ଦେହାନି ଅଛି। ଏବଂ ପିପିଲିବାସୀଙ୍କୁ କୁହାଯିବ ଯେ ଏ ନିର୍ବାଚନ ପରେ କାଲିଆର ଟଙ୍କା ପିପିଲିବାସୀଙ୍କୁ ମିଳିବ ଏବଂ ଆଜିଠୁ ଏ ନିର୍ବାଚନ ଆଗରୁ ଭୋଟରେ ରୂପାନ୍ତରିତ କରିବା ପାଇଁ ତାଙ୍କର ଆଧାର କାର୍ଡ଼, ତାଙ୍କର ଆକାଉଣ୍ଟ ନମ୍ବର ଏମାନେ ଭୋଟ ସମୟରେ ସଂଗ୍ରହ କରିବେ ଏବଂ କହିବେ ତୁମେ ବିଜେଡ଼ିକୁ ଭୋଟ ଦିଅ, କାଲିଆର ଟଙ୍କା ତୁମ ଆକାଉଣ୍ଟରେ ପଡ଼ିବ। ପିପିଲି ଭୋଟକୁ ପ୍ରଭାବିତ କରିବା ପାଇଁ ବି ଏ ଷଡ଼ଯନ୍ତ୍ର ରଚନା ବିଜୁ ଜନତା ଦଳ କରିଛି। କିନ୍ତୁ ମୋର ଆଶା ବିଶ୍ୱାସ ଅଛି, ଓଡ଼ିଶାର ଚାଷୀମାନେ ନବୀନ ପଟ୍ଟନାୟକଙ୍କର ଶାସନରେ ଖୁସି ନୁହନ୍ତି। ପିପିଲିବାସୀ ତାର ତ ଉଚିତ ଜବାବ ଦେବେ ଏବଂ ଚାଷୀ ଆଗାମୀ ଦିନରେ ଓଡ଼ିଶାରେ ଯେଭଳି ତଲେତଲାନ୍ତ ହୋଇଛନ୍ତି, ଆଗାମୀ ଦିନରେ ଓଡ଼ିଶାର ଚାଷୀମାନେ ରାଜ୍ୟ ସରକାର ବିରୁଦ୍ଧରେ, ନବୀନ ପଟ୍ଟନାୟକଙ୍କ ସରକାର ବିରୁଦ୍ଧରେ ଏକ ଉଗ୍ର ଆନ୍ଦୋଳନ କରିବାର ଯୋଜନା ଏବଂ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି।